ଦ୍ୱିତୀୟରେ ବର୍ତ୍ତିଗଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ୍। ରୁଷିଆ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ବେଳେ ପୁଟିନ୍ଙ୍କ ଉପରକୁ ହୋଇଥିଲା ସାଂଘାତିକ ଆକ୍ରମଣ, ଲକ୍ଷ୍ୟ ନିକଟରୁ ଫେରିଆସିଲା ମୃତ୍ୟୁ। କୋକେସସ୍ ଗସ୍ତ ବେଳେ ପୁଟିନ୍ଙ୍କୁ ଟାର୍ଗେଟ୍ କରାଯାଇଥିଲା, କିନ୍ତୁ ଗତ ପାଞ୍ଚ ଥର ଭଳି ଏଥର ବି ବଞ୍ଚିଗଲେ ପୁଟିନ୍। ୟୁକ୍ରେନ୍ ଡିଫେନ୍ସ ଇଣ୍ଟେଲିଜେନ୍ସ ମୁଖ୍ୟ କାର୍ଲୋ ବୁଡାନୋଭ୍ ଏହି ରହସ୍ୟ ଖୋଲିଛନ୍ତି। ରଷିଆ ୟୁକ୍ରେନ୍ ଯୁଦ୍ଧ ହେବାର ଅଳ୍ପ ଦିନ ପରେ ହିଁ ଏହି ଆକ୍ରମଣ ହୋଇଥିଲା। ଏହା ରହସ୍ୟ ହୋଇ ରହିଥିଲା, କିନ୍ତୁ ଏହା ସତ୍ୟ ବୋଲି କହିଛନ୍ତି ବୁଡାନୋଭ୍। ତେବେ ଏ ଘଟଣାର ସତ୍ୟତା ଯାଞ୍ଚ ହେଉଥିଲେ ବି ବୁଡାନୋଭ୍ଙ୍କ କଥା ୟୁକ୍ରେନେସ୍କା ପ୍ରାବ୍ଦା ଖବର ପ୍ରକାଶ କରିଛି। ପୁଟିନ୍ଙ୍କ ଆବ୍ଡୋମେନ୍ ସର୍ଜରୀ ସରିବା ପରେ ଏହି ଖବରଟି ପଦାକୁ ଆସିଛି। ପୁଟିନ୍ଙ୍କୁ ବ୍ଲଡ୍ କ୍ୟାନ୍ସର ହୋଇଛି ବୋଲି ପୂର୍ବରୁ ତାଙ୍କର ଜଣେ ଘନିଷ୍ଠ ବନ୍ଧୁଙ୍କ ଫୋନ୍ କଲ୍ ରେକର୍ଡିଂରୁ ଶୁଣିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।